हाय सांग मैंने केमी अच्छा मुझे चंदन प्रिया लिप्सा ब्लॉग चैनल को स्वागत करुँच आशा कर बहुत भल थे बिंदास थे मो चैनल बहुत दिन है गोटे वीडियो अपलोड कर कारण मत टाइम मिलूनी जेहतु मुझे बाहर रोचे गोटे वीडियो अपलोड करने टाइम मिलूनी मो घर को जड़े नुआ अतिथि आ तार वीडियो बनई देखा से नुआ अतिथि जनक किए तार केमती जत्न नौ तार केमती सांग होती विश्वा मामा तार केमती सांग होती तार के जत्न नौ भिडियो टी जमार स्क्रिप्ट न कर शेष पर्यटन देखो आ भिडियो शेष लास्ट रे गोटे इंटरेस्टिंग कथा मत से जनई जेहेतु मुझे आप सेयार करी तो भिडियो टी देखा और भिडियो टी सब्सक्राइब करूँ चलते देखिए से भिडियो नुआ देखिए देखो आम मूषा आज पिठा खाऊची देख आम मूषा पिठा खाऊची देख नहीं पलई जाऊँ पलई गले आम मामा आज पाठ पढ़ुंट कि पाठ पढ़ुं देखिया हसई माँ पाठ पढ़ाऊँ लिप्सा मामा आज पाठ पढ़ुं हसे लिखुं आज आमर देखो पिठा है नाउ अरुआ चाउल चकुली तादे टमाटर जीरा लंका प्याज धनिया पत्र भुसुंग पत्र पड़ी आम मामा कहले मु पाठ पढ़ी पिठा खाइबी से पाठ पढ़ी पिठा खाया देखु मामा डाकिदेल पाठ हसौ तू कहल मामा एबीसी डाक आउ थे देखिया तो हाँ मामा तमें डाक माँ डाक तमें शिखी ना डाक दियो मुस्कान कौन गले आम मुस्कान कौन पलैं भितर अच्छा बाहर ना मामा तर पाठ पढ़ार व्यस्त अच्छा पाठ न लिखिकी दुष्टामी कर दुष्ट हेबी मामा लिभा हम ये गोटे सुज अच्छी देख ये गोटे सुज अच्छे ये मार दियो लिभि गला आसला लेख एथर पाठ लेख हाँ ए बापा रे ये लेख बापा जमी शिखे मुस्कान हाय मुस्कान हाय नियो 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 मुस्कान नियो नियो जाओ नियो खाई दियो खाई दियो सब खाई दियो जाओ बाँ हाथ खाओ डाँ हाथ खाओ ए मुस्कान कुआ जाओ खाई दी जाओ आओ सबटा खाई दी जाओ आम मुस्कान भी आम झील आज्ञा आम मुस्कान देखुचु मुस्कान सब किछि दिह टे भल ना खाई पाना भल से देखो आम माँ आम बो आम मामा आमर खाऊन पिठा पाठ पढ़ार नहीं खाली मुझे खाइबी पाठ पढ़ी
ହେଲେ କିନ୍ତୁ ଖାଇବା ଭାତ ଖାଉନାହାନ୍ତି, ଭାତ ଖାଇବେନି କିନ୍ତୁ ଏଇ ପାଠ ପଢ଼ିବା ନାଗି ପାଠ ପଢ଼ିବେନି ବୋଲିକି ସେଥିପାଇଁ ପିଠା ମିଶେଇ ଖାଉଛନ୍ତି। ହଁ ଆଉ ପାଠ ପଢ଼ିବ, ପାଠ ପଢ଼ିବ ଆଉ କ'ଣ କରିବ? ଦୁଷ୍ଟ ହବ କାହିଁ? ଦୁଷ୍ଟ କାହିଁ ହବ? ମୁସ୍କାନ ଏଇଠି ଖାଇଦିଅ, ତମେ ସଜାଉ ବୁଝି ଧଳା ପିଠା ଦେଲ, ଧଳା ପିଠା ଦେଲେ ସେ ଖାଇବ। ଛୋଟ କରି ଟିକେ ଦିଅ, ମାମା ଦିଅ ଧଳା ପିଠା ଦିଅ, ମୁସ୍କାନ ଖାଇଦେଉ। ମୁସ୍କାନ ପଳେଇ ଯିବ କହୁଛି ରୋଷେଇକିରି, କେତେ ବଡ଼ ପିଠା ଦେଇଛି ଦେଖିନି। ଆମ ବୋଉ ଦେଲେ ବଡ଼ ପିଠା ତାକୁ ଛଡ଼େଇ ନେଇ ଯାଉଛନ୍ତି, ସେ ସେଠି ଛଡ଼େଇ ନେଇଗଲା ଖଣ୍ଡେ। ଦେଖ ସେ ଖାଉଛି, ସେ ଖାଲି କହୁଛି ମୁଁ ନେଇକି ପଳେଇବି ସବୁ କଥା, ମୁଁ ଖାଇବିନି ସବୁ ନେଇକି ପଳେଇବି। ଦେଖନ୍ତୁ ଆମ ମୂଷା ବି ଖାଉଛି, ଆମ ବୋଉ ଖାଉଛନ୍ତି, ଆମ ମାମା ବି ଖାଉଛନ୍ତି। ମାମା ସେମିତି ପିଠା କରି ଖାଆନ୍ତିନି, ଛୋଟ ଛୋଟ କରି ଖାଅ। ମାମା ଖାଲି ଆମର ପିଠାର ପିଆଜ। ମୁସ୍କାନ ଦେଖନ୍ତୁ, ଦେଖନ୍ତୁ ମୂଷା ଆଜି ପିଠା ଖାଇବାରେ ବ୍ୟସ୍ତ। ଏଇଠି ଖାଇଦେଇକି ଯିବ, ଏଇଠି ଖାଇଦେଇକି ଯିବ, ନାଇଁ ନେଇପାରିବନି, ଖାଇସାର ଯିବ। ହଁ ଦେଖନ୍ତୁ ଆମ ମୂଷା ଆଜି ପିଠା ଖାଉଛି। ହାଏ ମୂଷା, ହାଲୋ ହାଏ କହିଦିଅ, ହାଏ ଟିକେ କହିଦିଅ ମୂଷା, ମୁସ୍କାନ ହାଏ କହିଦିଅ। ପିଠା କରିଦେବ ତାଙ୍କ ପାଟିରୁ ପଳେଇଲେ। ନିଅ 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 ନିଅ। ଦେଖ ଦେଖ ମାମା ଦେଖ, ମାମା ଦେଖ ମୂଷାକୁ ଦେଖ, ମୁସ୍କାନ କ'ଣ ହେଉଛି। ଇସ୍ ତା ପିଠା ଗଳି ପଡ଼ୁଛି, ସେଥିପାଇଁ ସେ ପଳଉଛି ଚିଡ଼ିକିରି। ଖାଇଦିଅ, ଧରି ଖାଇଦିଅ, ଯିବା ନାହିଁ, ସେ ନେଇଯିବ ତାଙ୍କ ପାଇଁ। ତାଙ୍କ ନେଇକି ଖାଇବେନି, ନଷ୍ଟ କରିବେ। ଏଇଠି ଖାଇକି ଯାଅ, ଏଇଠି ମୁସ୍କାନ ଖାଇକି ଯିବ, ନହେଲେ ମାଡ଼ ହବ। ଆଜି ଖାଇଯାଉ। ଦେଖ ତ ଆମ ମୁସ୍କାନ ଆଜି ବହୁତ ରାଗିଛନ୍ତି, ଖାଉନାହାନ୍ତି। ଆଜି ସକାଳେ ବି ଆଜି ଉପାସ ରହିଛନ୍ତି, ଖାଉନାହାନ୍ତି, ଧରିକି ଖାଇଲେ। ଦେଖନ୍ତୁ ମୁସ୍କାନ ଦେଖ ଖାଉଛନ୍ତି, ଦେଖନ୍ତୁ। ଖାଇଦିଅ ଖାଇଦିଅ, ଧରିକି ଖାଇଦେ, ଗଳି ପଇଲା। ଧର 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 ଧର, ଧରି ଖାଅ, ଧରି ଖାଅ। ଦେଖନ୍ତୁ ଆମ ମୂଷା ଆଜି ଧରିକି ଖାଉଛି ହାତରେ। ମୂଷା ଆଜି ମାମା କ'ଣ ଖାଉଛନ୍ତି? ପିଠା। କି ପିଠା? ଚକୁଳି ପିଠା। କି ଚକୁଳି? ମାଉ ଚକୁଳି। ମାଉ ଚକୁଳି ନା ନାଉ ଚକୁଳି? ନାହୁ ଚକୁଳି। ନାଉ ଚକୁଳି ହେଲା। ଦେଖନ୍ତୁ ଆମେ ମୁସ୍କାନ କେମିତି ଖାଉଛନ୍ତି ବସିକି। ମୁସ୍କାନ ଖାଇବେ। ମାମା ତମେ ପିଠା ଖାଉନା କାହିଁକି? ପିଠା ଖାଉ, ପିଠା ଖାଉ, ସେ ଖାଇବନି। ମୁସ୍କାନ ହାଏ, ମୁସ୍କାନ ହାଏ, ନିଅ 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 ମୁସ୍କାନ ନିଅ, ନିଅ ଯାଅନି, ନିଅ ଖାଇଦିଅ, ଏଇଠି ଖାଇଦିଅ, ସବୁ ଖାଇଦିଅ ଯାଅ। ବାଁ ହାତରେ ଖାଉନି, ଡାଁ ହାତରେ ଖାଉ। ଏ ମୁସ୍କାନ କୁଆଡ଼େ ଯାଉଛ? ଖାଇଦେଇ ଯାଅ। ଆଉ ଅଛି ଏଇଠି। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟି ନିଶ୍ଚୟ ଦେଖିସାରିଥିବେ। ଆଉ ସେ ଭିଡ଼ିଓଟିରେ ନୂଆ ଅତିଥି ଜଣକ ହେଉଛନ୍ତି ମୂଷା, ଯିଏକି ଫିମେଲ୍, ଆଉ ତା ନାଁ ରଖିଛନ୍ତି ମୁସ୍କାନ। ଯେହେତୁ ସେ ଫିମେଲ୍, ତାର ନାଁ ମୁସ୍କାନ ରଖିଛନ୍ତି। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି କି ସିଏ ପ୍ରେଗନେଣ୍ଟ ଅଛି। ଆଉ କେତେ ଦିନର ପ୍ରେଗନେଣ୍ଟ ସେ ତ ଜାଣି ହେଉନି, କିନ୍ତୁ ପ୍ରେଗନେଣ୍ଟ ଅଛି। ଆଉ ସେ ଆମ ଗାଁରେ ଥିବା ଆଶା ଦିଦିଙ୍କ ଦ୍ୱାରା ସେ ଟ୍ରିଟମେଣ୍ଟ କରୁଛନ୍ତି। ଯେହେତୁ ଟ୍ରିଟମେଣ୍ଟ କରୁଛନ୍ତି ତାର, ଆଉ ତାର ଯତ୍ନ ବି ନେଉଛନ୍ତି। ଆଉ ତାକୁ ତା ଟାଇମ୍ ହେଲା ପରେ ତାକୁ ଆମର 108 ଗାଡ଼ି 108ରେ ତାକୁ ମେଡ଼ିକାଲ ନେବା ପାଇଁ ବନ୍ଦୋବସ୍ତ ମଧ୍ୟ କରିବାକୁ କହୁଛନ୍ତି। ଯେହେତୁ ତାର ମତେ ପୁଣି କହୁଛନ୍ତି ଯିବା ପାଇଁ। ମୁଁ କହିଲି ତାର ଯଦି ଏତେ ଯତ୍ନ ନେଉଛ, ତାହେଲେ ତାକୁ ଅଧିକା ଡିଆଣ୍ଡିଂ କରିବନି, ଅଧିକା ଦୌଡ଼ାଦୌଡ଼ି କରିବନି, ଆଉ କ'ଣ, ତାହେଲେ ପୁଣି ଅସୁବିଧା ହେଇଯିବ ନା।
ଯେହେତୁ ପ୍ରେଗନେଣ୍ଟ ଅଛି ତାର ଅସୁବିଧା ହେଇଯିବ, ତାହେଲେ ଅଧିକା ଡିଆଁ ଡିଁ କରିବନି କି ଅଧିକା ଦୌଡ଼ାଦୌଡ଼ି କରିବନି, ଆରାମ ଭଲ ଜିନିଷ ଖାଇବ, ନିଜ ଦେହର ଯତ୍ନ ନେବ।